କେନ୍ଦୁଝର ଜିଲ୍ଲାର ଘଟଗାଁରେ ଅବସ୍ଥିତ ମା ତାରିଣୀଙ୍କ ମନ୍ଦିର ଓଡ଼ିଶାର ଏକ ପ୍ରସିଦ୍ଧ ଶକ୍ତିପୀଠ, ଯାହା ଇତିହାସ କାଞ୍ଚି ଅଭିଯାନ ସହିତ ଜଡ଼ିତ। ଗଜପତି ମହାରାଜ ପୁରୁଷୋତ୍ତମ ଦେବ କାଞ୍ଚି ରାଜକୁମାରୀ ପଦ୍ମାବତୀଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଗଜପତି ରଥଯାତ୍ରା ସମୟରେ ଛେରା ପହଁରା କରୁଥିବାରୁ କାଞ୍ଚି ରାଜା ତାଙ୍କୁ ଜଣେ ଚଣ୍ଡାଳ କହି ଅପମାନିତ କଲେ ଏବଂ ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲେ। ଏହି ଅପମାନର ପ୍ରତିଶୋଧ ନେବା ପାଇଁ ଗଜପତି କାଞ୍ଚି ଉପରେ ଆକ୍ରମଣ କଲେ, କିନ୍ତୁ ପ୍ରଥମ ଥର ପରାଜିତ ହୋଇଥିଲେ। ମହାରାଜ ପୁରୁଷୋତ୍ତମ ଦେବ ସବୁଆଡୁ ନିରାଶ ହୋଇ ଜଗତର ନାଥ ଜଗନ୍ନାଥକୁ ସ୍ମରଣ କଲେ। ଜଗନ୍ନାଥ ସ୍ୱପ୍ନରେ କହିଲେ, ତୁ ଆଉ ଥରେ କାଞ୍ଚି ଅଭିଯାନର ଆୟୋଜନ କରେ। ଏହି ଯୁଦ୍ଧରେ ଆମେ ଦୁଇ ଭାଇ ତୋର ସହାୟତା କରିବୁ। ଏହି ଯୁଦ୍ଧରେ ସେନାପତି ଥିଲେ କେନ୍ଦୁଝରର ରାଜା ତ୍ରିଲୋଚନ ଭଞ୍ଜଙ୍କ ପୁତ୍ର ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ନିଜ ସାଙ୍ଗରେ କେନ୍ଦୁଝର ନେଇଯିବାକୁ ଗଜପତିଙ୍କୁ ଅନୁରୋଧ କରିଥିଲେ। ଗଜପତି ଏଥିପାଇଁ ଅନୁମତି ଦେଇଥିଲେ, କିନ୍ତୁ ମା ତାରିଣୀ ଗୋବିନ୍ଦ ଭଞ୍ଜଙ୍କ ସମ୍ମୁଖରେ ଏକ କଠିନ ସର୍ତ୍ତ ରଖିଥିଲେ। ମା କହିଥିଲେ, ମୁଁ ତୁମ ପଛେ ପଛେ ଘୋଡ଼ାରେ ବସି ଯିବି, ତୁମେ କେବେ ହେଲେ ପଛକୁ ଚାହିଁବ ନାହିଁ। ମୋର ଆଗମନର ପ୍ରମାଣ ତୁମେ ଘୋଡ଼ାର ଟାପୁ ଶବ୍ଦ ଏବଂ ମୋ ଝୁଣ୍ଟିଆର ରୁଣୁଝୁଣୁ ସଙ୍ଗୀତରୁ ପାଇପାରିବ। ଯଦି ତୁମେ ପଛକୁ ଚାହିଁବ, ମୁଁ ସେହି ସ୍ଥାନରେ ହିଁ ପଥର ପାଲଟି ଯିବି ଏବଂ ସେଠାରୁ ଆଉ ଆଗକୁ ଯିବି ନାହିଁ। ଗୋବିନ୍ଦ ଭଞ୍ଜ ମାଙ୍କ ସର୍ତ୍ତ ମାନି କେନ୍ଦୁଝର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଦୀର୍ଘ ବାଟ ଅତିକ୍ରମ କରିବା ପରେ ବର୍ତ୍ତମାନ ଘଟଗାଁ ନିକଟସ୍ଥ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଘୋଡ଼ାର ଟାପୁ ଶବ୍ଦ ହଠାତ୍ ବନ୍ଦ ହୋଇଗଲା। ଶୁଖିଲା ପତ୍ର ଉପରେ ଚାଲିବା ଯୋଗୁଁ ଶବ୍ଦ ନ ଶୁଭିବାରୁ ରାଜା ଭୟଭୀତ ହୋଇ ପଡ଼ିଲେ ଯେ ମା ବୋଧହୁଏ ପଛରେ ରହିଗଲେ। ବ୍ୟାକୁଳ ହୋଇ ସେ ମାଙ୍କ ସର୍ତ୍ତ ଭୁଲିଗଲେ ଏବଂ ପଛକୁ ଚାହିଁଲେ। ରାଜା ପଛକୁ ଚାହିଁଲା ମାତ୍ରେ ଦେଖିଲେ ମା ତାରିଣୀ ସେଠାରେ ପଥର ମୂର୍ତ୍ତିରେ ପରିଣତ ହୋଇସାରିଛନ୍ତି। ମା କହିଲେ, ସର୍ତ୍ତ ଅନୁଯାୟୀ ମୁଁ ଆଉ ଆଗକୁ ଯାଇପାରିବି ନାହିଁ। ଏହି ସ୍ଥାନରେ ହିଁ ମୋର ପୀଠ ହେବ। ମା ପ୍ରଥମେ ସେହି ଅଞ୍ଚଳର ଆଦିବାସୀ ଭକ୍ତଙ୍କ ଦ୍ୱାରା ପୂଜା ପାଇବା ଆରମ୍ଭ କଲେ। ଆଜି ବି ମାଙ୍କ ପୀଠରେ ସେହି ପରମ୍ପରା ଅନୁସାରେ ଆଦିବାସୀମାନେ ହିଁ ମୁଖ୍ୟ ପୂଜକ ଅଟନ୍ତି।